ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ସନା ସକାଳୁ ଉଠି ଜଲ୍ଦି ଉଠି ଯାଇଥିଲି। ମୁଁ ଗୁରୁବାର ଆଉ କ'ଣ ଲେଟ୍ ଯାଇ ଶୋଇବି ତ, ଜଲ୍ଦି ଉଠିକି ଗାଧୁଆ ପାଧୁଆ କରିଦେଇଥିଲି। ତ ରାମ ଯେହେତୁ ଶୋଇଥିଲା, ମୁଁ କହିଲି ଆଜି ଟିକେ ବ୍ରେକଫାଷ୍ଟଟା ମୁଁ ବନେଇଦେବି। ତ ସେଥିପାଇଁ ଏଇଠି ଉପମା ବନେଇବି ବୋଲି ସବୁ ପରିବାକୁ କଟାକଟି କରିଦେଇକି ଚାଲିଲି ଉପମା ବନେଇବା ପାଇଁ। କହିଲି ରାମ ଶୋଇଛି ନା, ତ ଟିକେ ହେଲ୍ପ କରିଦେବା ଭାଉଜ ହେରିକାଙ୍କୁ। ତ ଏଇଠି ବନେଇ ଦେଇଥିଲି ଗରମା ଗରମ ଉପମା। ତାପରେ ଜେଜେଙ୍କୁ ଏଠି ବାଢ଼ିକି ନେଇଯାଇଥିଲି। ମୁଁ କହିଲି ଜେଜେ ନିଅ, ଗରମା ଗରମ ଉପମା ଟିକେ ଖାଇଦେବ। ଖାଇସାରିଲା ପରେ ରାମ ବି ଉଠି ଯାଇଥିଲା, ତାର ସବୁ କାମ ସବୁ ସରେଇ ସାରେଇ ଦେଇ ପଳେଇ ଆସିଲି। ଏଠି ଏମିତି ଆସିଲେ ରିଷି ବି ଏଇଠି ଖେଳୁଛି, ତ ଦୁଇ ଭାଇ ଯାକ ତାଙ୍କର ବସି ଖେଳିଲେ। ଆଉ ମୁଁ ତାଙ୍କୁ ନ ଜଗିଲେ ହେବ ନା, ମରାମରି ହେଉନାହାନ୍ତି, ବଟ୍ ଜଣେ ତ ଜଗିବାକୁ ପଡ଼ିବ ନା, କାଳେ କେତେବେଳେ ମରାମରି ହେଇଯିବେ। ତ ଏଇଠି ସେ ଖେଳୁଛନ୍ତି, ମୁଁ ତାଙ୍କର ଏଇଠି ବସି ଦେଖୁଛି ତାଙ୍କୁ। ତାପରେ ଭାଇ ବାହାରିଲା ଭୁବନେଶ୍ୱର ଯିବ ବୋଲି, ତା ପାଣି ବୋଟଲ ଛାଡ଼ି ଦେଇଥିଲା ବୋଲି। ମୁଁ କହିଲି ନାଇଁ, ପାଣି ବୋଟଲ କ'ଣ ଛାଡ଼ି ଗଲୁଣି, ତାକୁ ନେଇ ଦେଇ ଦେଇଥିଲି। ତା ଭାଇ ଗଲା ପରେ ଆମେ ଏଇଠି ଯେହେତୁ ଆଜି ଗୁରୁବାର, ତ ସବୁ ଜିନିଷ ସାଧାରେ ହେଇଯାଇଥିଲା। ନଣନ୍ଦ ଭାଉଜ ବସିଗଲୁ ଲଞ୍ଚ କରିବା ପାଇଁ। ଡାଲି, କୋବି ଆଳୁ ଭଜା, ତା ସହିତ ଗୋଟେ ମିକ୍ସ ତରକାରୀ, ପାମ୍ପଡ଼ ଧରିକି ଆମେ ଖାଇ ଦେଇଥିଲୁ। ଖାଇକି ଟିକେ ରେଷ୍ଟ ନେଇଥିଲୁ। 4ଟା ବେଳେ ଯେମିତି ହେଇଥିଲା, ମିଠି ଭାଉଜ ଆଉ ଇନା ବି ବାହାରିଥିଲେ ଯିବା ପାଇଁ। ମିଠି ଭାଉଜ ଯାଉଥିଲେ ଭୁବନେଶ୍ୱର, ଆଉ ଇନା ଆଜି ଭୁବନେଶ୍ୱର ଯାଉଛି, କାଲି ପଳେଇବ କାଲକାଟା, ମାନେ ତା ଶାଶୁ ଘରକୁ ସେ ରିଟର୍ଣ୍ଣ କରିଦେବ। ତ ଦେଖୁନାହାନ୍ତି କାଲି କେତେ ମଜା ଥିଲା, ଆଜି କିନ୍ତୁ ସମସ୍ତେ ପଳାଉଛନ୍ତି, ଘରଟା ପୁରା କାଁ କାଁ ହେଇଯିବ। କାଲି କେତେ ସମସ୍ତେ ଥିଲେ, ପୁରା ଗହଳି ଚହଳି, ପୁରା ମଜା ମସ୍ତି ଚାଲିଥିଲା, ବଟ୍ ଆଜି ସମସ୍ତେ ପଳେଇଲେ ଯେଝା କାମରେ ଯେଝା, ଘରଟା ପୁରା ସୁନସାନ ହେଇଗଲା। ସେମାନେ ଗଲା ପରେ ସନ୍ଧ୍ୟାବେଳେ ଜମା ଭଲ ଲାଗିଲାନି, ଖାଲି ଖାଁ ଖାଁ ଲାଗିଲା ନା। ତ ଡିନରରେ ବନେଇ ଦେଇଥିଲୁ ରୁଟି ଆଉ ସନ୍ତୁଳା ଆଉ ତା ସହିତ ଭଜା, ଏଠି ଖାଇ ଦେଇଥିଲୁ। ଆପଣମାନେ ଦେଖିଲେ ଆମ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।